ନମସ୍କାର। କେଶବ ଚନ୍ଦ୍ର ପରମାଣିକ, ଘର ହେଉଛି ଅନୁଗୁଳ। ପାଖାପାଖି ଆଜିକି 14-15 ବର୍ଷ ଭିତରେ ଛଅ ଛଅଟା ରୋଗକୁ ଧରିକି ବିଭିନ୍ନ ପ୍ରକାର ଡାକ୍ତରଙ୍କ ପାଖରେ ବୁଲିବା ବେଳେ ମେଡ଼ିସିନ ଖାଇ ଖାଇକା ରୋଗରୁ ମୁକ୍ତ ହେଉନଥିଲି ଆଜ୍ଞା। କିନ୍ତୁ ଯେତେବେଳେ 2011 ମସିହାରେ ଜାଣିଲି ଓଡ଼ିଶାକୁ ଗୋଟେ ଫୁଡ୍ ସପ୍ଲିମେଣ୍ଟ କମ୍ପାନୀ ଆସିଛି ଏବଂ ନାଁ ହେଉଛି ଭେଷ୍ଟିଜ୍ ପରିବାର, ତାର ଗୋଟେ ପ୍ରଡକ୍ଟ ଆଣିଛି, ଯେଉଁ ପ୍ରଡକ୍ଟକୁ ମୁଁ ବ୍ୟବହାର କଲି ଆଜ୍ଞା, ଚାରିଟା ପ୍ରଡକ୍ଟ। ଏ ଚାରିଟା ପ୍ରଡକ୍ଟ ବ୍ୟବହାର କରିବା ଭିତରେ ପାଖାପାଖି 6ରୁ 8 ମାସ ଭିତରେ ନମ୍ବର ଅଫ୍ ରୋଗ, ଯୋଉଟାକି ଡକ୍ଟର କହୁଥିଲେ ଜୀବନ ସାରା ମୋତେ ମେଡିସିନ ଖାଇବାକୁ। ପ୍ରଥମ ରୋଗ ଥିଲା ଆଜ୍ଞା ମୋର, ଯୋଉଟାକି ମୁଁ ବାଁ ଗୋଡ଼ଟି ସାଇଟିକାରୁ ପାରାଲିସ୍ ହେଇଯାଇଥିଲା। ଆର୍ ଏନ୍ ସାହୁ, ମହାନଦୀ ବିହାର, କଟକ ଆଜ୍ଞା, 11 ବର୍ଷ, 11 ବର୍ଷ ଧରି ମୋତେ ମେଡିସିନ ଦେଇଥିଲେ, ଇଞ୍ଜେକ୍ସନ ଦେଇଥିଲେ। ପ୍ରତି ମାସରେ 3000, 4000 ଟଙ୍କାର ମେଡିସିନ ବ୍ୟବହାର କରୁଥିଲି। କିଛି ବି ଆଜ୍ଞା କାମ ଦେଉନଥିଲା, କିଛି ବି ଫରକ ପଡ଼ୁନଥିଲା। ତା ସହିତ ସେ ମେଡିସିନ ଖାଇବା ଦ୍ୱାରା ପେଟରେ ଗ୍ୟାସ୍, ଗ୍ୟାଷ୍ଟ୍ରିକ୍ରୁ ଅଲସର, ଲିଭର ଭିତରେ ଘା ଏବଂ ପାଇଲ୍ସ ଆଜ୍ଞା, ମଳକଣ୍ଟ। କ'ଣ କହିବି ଆଜ୍ଞା, ମଳକଣ୍ଟ ଏଭଳି ପ୍ରାଦୁର୍ଭାବ କରିଥିଲା, ଲାଟ୍ରିନ୍ ଯିବା ମାନେ ଆଜ୍ଞା କୋଷେ ଲାଖେ ରକ୍ତ, ଖାଲି କଞ୍ଚା ରକ୍ତ ଗୁରା ଫାଟିକି ମଳ ଦ୍ୱାରା ଗଳିବ। ବିନ୍ଧା ଯନ୍ତ୍ରଣା, ପୋଡ଼ା ଜଳା ଏତେ ଜୋର ହୁଏ, ଦିନ ସାରା ଜମା ଭଲ ଲାଗେନି। ଭଗବାନ କରନ୍ତୁ ଏଭଳିଆ ରୋଗ କାହାକୁ ବି ଦୁନିଆରେ ନ ଦିଅନ୍ତୁ। ଆଉ ଆଜି ମୋତେ ଭେଷ୍ଟିଜ୍ ପରିବାରର ଆଲୋଭେରା କ୍ୟାପସୁଲ୍ ଏତେ ଫାର୍ଷ୍ଟ କ୍ଲାସ୍ ପ୍ରଡକ୍ଟ, ଯୋଉଟାକି ମୋର ପେଟରେ ଥିବା ଅଲସର, ଗ୍ୟାସ୍ ଏବଂ ପାଇଲ୍ସକୁ ସୁସ୍ଥ କରିଥାଏ। ଏବଂ ତା ସହିତ ଯେତେବେଳେ ଛଅ ଛଅଟା ରୋଗରୁ ମୋର ଭଲ ହେଲି, ଭଲ ହେବା ପରେ ଦେଖିଲି ଗୋଟେ ସୁନ୍ଦର ଭବିଷ୍ୟତ ଅଛି ଆଜ୍ଞା। ତା ପୂର୍ବରୁ ମୁଁ ଗାଡ଼ି ଡ୍ରାଇଭିଂ କରୁଥିଲି, 4-5 ହଜାର ଟଙ୍କା ଦରମା ପାଉଥିଲି। ତା ଭିତରୁ ଚୋରି ଚାରି କରିକି ଆଜ୍ଞା ହେଇଯାଏ 2000, 2500, ଯୋଉଟାକି ପେଟ ବି ପୁରେନି। ତା ସହିତ ଗୋଟେ ଡାଲି ଚାଉଳ ଦୋକାନ ମଧ୍ୟ କଲି, ସେଥିରେ ମଧ୍ୟ ଆଜ୍ଞା ଅଣ୍ଟିଲାନି। କ'ଣ କରିବି, କ'ଣ କରିବି, ଏମିତି ଭାବି ଭାବି ଦି ଦିଟା ଛୁଆ ଆଜ୍ଞା, ପୁଅଟିଏ ଝିଅଟିଏ, ସେମାନଙ୍କୁ କେମିତି ମଣିଷ କରିବି, ବାପା ମାଙ୍କୁ କେମିତି ସୁରକ୍ଷା ଦେବି, ତାଙ୍କ ପେଟକୁ କେମିତି ଦାନା ଖଣ୍ଡେ ଦେବି, ସ୍ତ୍ରୀ କେମିତି ଭଲ ଶାଢ଼ୀ ଖଣ୍ଡେ ଦେବି, ନିଜକୁ କେମିତି ଗୋଟେ ପରିଚୟ ସୃଷ୍ଟି କରିବି, ଯୋଉଠି ମାନ ସମ୍ମାନ ଇଜ୍ଜତ ନଥିଲା ଗାଡ଼ି ଲାଇନରେ ବା ତେଜରାତି ଦୋକାନରେ। ଯେତେବେଳେ ଦେଖିଲି ଏଠି ଗୋଟେ ସୁନ୍ଦର ଭବିଷ୍ୟତ, ମାନ ସମ୍ମାନ ଭରପୁର ରହିଛି ଭେଷ୍ଟିଜ୍ ଆଜ୍ଞା, 2011 ମସିହା ଅଗଷ୍ଟ 2 ତାରିଖରେ ଜଏନିଂ କଲି। ମୋର ଅପଲାଇନଙ୍କ ମାଧ୍ୟମରେ ଆଜି ଯାହା ବି ଶିକ୍ଷା ପାଇଛି, ସେଇ ଶିକ୍ଷା ଅନୁସାରେ ଚାରି ଚାରି ଥର ଆଜ୍ଞା ବିଦେଶ ଯାତ୍ରା, ଛଅ ଛଅଟା ଫ୍ଲାଇଟ୍, ଯୋଉଠି ମୁଁ 27 ବର୍ଷ ପ୍ଲେନ୍ ଦେଖିବାର ସ୍ୱପ୍ନ ବି ଦେଖିନଥିଲେ। ଆଜି ମୁଁ ଆଜ୍ଞା ସେଇ ବ୍ୟକ୍ତି ଯିଏକି ଗୋଟେ ଡ୍ରାଇଭର, ଆଜି ଛଅ ଛଅଟା ପ୍ଲେନ୍ରେ ଯାଇକି ବିଦେଶ ଯାତ୍ରା କରିପାରୁଛି ଏବଂ ମାସିକ ରୋଜଗାର ମଧ୍ୟ ଆଜିକା ଡେଟ୍ରେ 1,13,000 ପହଞ୍ଚି ସାରିଛି। ତା ସହିତ ଏଠି ମୁଁ ଯେତିକି ଖୁସି ନାହିଁ, ଅନେକ ବନ୍ଧୁ ମୋର ଅଛନ୍ତି ଯିଏକି ଆଜି 1000ରୁ ଧରି 50,000, 60,000, 70,000 ଇନକମ୍ କରିପାରୁଛନ୍ତି। ସେମାନଙ୍କୁ ମଧ୍ୟ ନେଇକି ବିଦେଶ ଯାତ୍ରା କରାହେଉଛି। ଏ ହେଉଛି ଖୁସି ଦେଉଛି ଆଜି। ଏ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ, ଯାହାକି ନମ୍ବର ୱାନ୍ ପ୍ଲାଟଫର୍ମ ଭେଷ୍ଟିଜ୍ ପରିବାର। ଆଉ ଭେଷ୍ଟିଜ୍ ନାହିଁ ତ ମୁଁ ନାହିଁ। ଆଉ ଭେଷ୍ଟିଜ୍ ଅଛି ତ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଭେଷ୍ଟିଜ୍ ପାଇଁ ଜୀବଦାନ ଦେବି ଏବଂ ଭେଷ୍ଟିଜ୍ ହେଉଛି ମୋର ଆତ୍ମା ଆଉ ପ୍ରାଣ। ଜୟ ଜଗନ୍ନାଥ, ନମସ୍କାର।